ନମସ୍କାର, ଜନବିଚାର ଅନୁସନ୍ଧାନ ଟିଭିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଭଳି ଏକ ବିଷୟ ଆପଣଙ୍କ ନଜରକୁ ନେବୁ, ଯାହା ଭାରତ ବର୍ଷରେ ଚହଳ ପକେଇଛି। ହିନ୍ଦୁ ଧର୍ମର ଡନ୍, କିଏ କହୁଛନ୍ତି ସେ ମୁସଲମାନ ବିରୋଧୀ, କିଏ ପୁଣି କହୁଛନ୍ତି ସେ ଧର୍ମ ରକ୍ଷା କରିବା ପାଇଁ ଅଛି, ସେ ଧର୍ମ ରକ୍ଷକ ଏବଂ ଯାହାଙ୍କର ନାଁ ଶୁଣିଲେ ସାରା ଭାରତ ବର୍ଷରେ ଚହଳ ସୃଷ୍ଟି ହେଉଛି, ଏକ କମ୍ପନ ସୃଷ୍ଟି ହେଉଛି, ଆମେ ତାଙ୍କ ବିଷୟରେ ଉପସ୍ଥାପନ କରିବୁ। ଆ ମଧ୍ୟରେ ତାଙ୍କର ଯେଉଁ ଗ୍ରୁପ, ତାଙ୍କର ଯେଉଁ ଆସୋସିଏଟ୍ ଅଛନ୍ତି, ତା ଭିତରେ 700ରୁ ଉର୍ଦ୍ଧ୍ୱ ସୁଟର ଅଛନ୍ତି, ସାର୍ପ ସୁଟର୍ସ, ଯେଉଁମାନଙ୍କର ବୟସ ବହୁତ କମ୍ କମ୍ ବୟସର ପିଲାମାନେ, 17-18 ବର୍ଷର ପିଲାଠୁ ଆରମ୍ଭ କରି 21-22 ବର୍ଷର ପିଲା, ଯିଏ ଭାଇଙ୍କର ନିର୍ଦ୍ଦେଶରେ ଯେକୌଣସି ସ୍ତରକୁ ଯାଇପାରନ୍ତି। ଆମେ ତାଙ୍କ ବିଷୟରେ କହିବୁ। ସେ ହେଉଛନ୍ତି ଆଉ କିଏ ନୁହଁ, ସେ ହେଉଛନ୍ତି ଲରେନ୍ସ, ସେ ହେଉଛନ୍ତି ଲରେନ୍ସ ବିଷ୍ଣୋଇ, ଯାହାକୁ ବର୍ତ୍ତମାନ ଗୁଜୁରାଟର ଅହମ୍ମଦାବାଦ ଠାରେ ଥିବା ସାବରମତୀ ଜେଲରେ ରଖାଯାଇଛି। ଯିଏ ବର୍ତ୍ତମାନ ବିଚାରାଧୀନ କଏଦୀ ଅଛନ୍ତି, ସେ ବର୍ତ୍ତମାନ ଜେଲ ଭିତରେ ଥାଇ ତାଙ୍କର ଯେଉଁ ନେଟୱାର୍କ ଚଲେଇଛନ୍ତି, ସେ ନେଟୱାର୍କ ସାରା ଭାରତ ବର୍ଷରେ ନୁହଁ, ବାହାର ଦେଶରେ ମଧ୍ୟ, 14ଟା କଣ୍ଟ୍ରିରେ ମଧ୍ୟ ତାଙ୍କର ନେଟୱାର୍କ ଅଛି ବୋଲି ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କହିଲେଣି, କହିଲେଣି। ଆମର ଗୁଇନ୍ଦା ସଂସ୍ଥା ମଧ୍ୟ ତାଙ୍କ ଉପରେ ଯେଉଁ ତଦନ୍ତ ଚଲେଇଛନ୍ତି, ସେ ବର୍ତ୍ତମାନ ତାଙ୍କୁ ଆକଳନ କରିବା କଷ୍ଟକର ହେଇପାରିଲାଣି। ସମସ୍ତଙ୍କର ମାୟାନଗରୀ ବମ୍ବେରେ କିଛି ଦିନ ତଳେ ୱାଇ ପ୍ଲସ୍ ସିକ୍ୟୁରିଟି କ୍ୟାଟାଗୋରୀ ହାସଲ କରିଥିବା ଜଣେ ଅତି ପ୍ରଭାବଶାଳୀ ନେତା, ଯିଏ ବର୍ତ୍ତମାନ ଯେଉଁ ସିନ୍ଦେ ସରକାର ଅଛନ୍ତି ତାଙ୍କର ମଧ୍ୟ ସମର୍ଥକ, ତାଙ୍କୁ ବିଚ୍ ବଜାର ଉପରେ ୱାଇ ପ୍ଲସ୍ ସିକ୍ୟୁରିଟି ତାଙ୍କର ଆଲର୍ଟ ଥିବାବେଳେ ଅନାୟାସରେ ତାଙ୍କୁ ଜିରୋ ବ୍ଲାଙ୍କ ଫାୟାରିଂ, ଜିରୋ ଡିଷ୍ଟାନ୍ସରେ ଫାୟାରିଂ କରି ତାଙ୍କୁ ମାରିଦେଲେ। ସିଏ ହେଉଛନ୍ତି ବାବା ସିଦ୍ଦିକ। ମହାରାଷ୍ଟ୍ରରେ ଚାରି ଚାରି ଥର ଏମଏଲଏ ଏବଂ ମନ୍ତ୍ରୀ ମଧ୍ୟ ଥିଲେ। ସେ ଶରଦ ପାୱାରଙ୍କ ଗୋଷ୍ଠୀରେ ସେ ଆଗରୁ ଥିଲେ, ବର୍ତ୍ତମାନ ଅଜିତ ପାୱାରଙ୍କ ଗୋଷ୍ଠୀରେ ଅଛନ୍ତି ଏବଂ ତାଙ୍କ ପୁଅ ମଧ୍ୟ ଏମଏଲଏ ଅଛନ୍ତି। ଯେତେବେଳେ ଏ ଜିନିଷ ହେଇଗଲା, ଦିନ ଦ୍ୱିପହରେ ଜେଲରେ ଥିବା ଏ ଯେଉଁ ଗ୍ୟାଙ୍ଗଷ୍ଟର, ଯାହାକୁ ହିନ୍ଦୁ ଡନ୍ କୁହାଯାଉଛି, ତାଙ୍କୁ ମଧ୍ୟ ଆଉ କେହି କେହି କହିଲେଣି, ଯେମିତି ମୁସଲମାନ ଡନ୍ ଦାଉଦ ଇବ୍ରାହିମ ଥିଲା ବମ୍ବେରେ ଯାହାର ଦବଦବା, ସେଇଭଳି ଇଏ ହିନ୍ଦୁ ଡନ୍। ତାଙ୍କୁ ମଧ୍ୟ ବହୁତ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ବର୍ତ୍ତମାନ ସମର୍ଥନ କରିବାକୁ ଲାଗିଲେଣି। ଖୁଲମ ଖୋଲା ସମର୍ଥନ ନ କରୁଥିଲେ ମଧ୍ୟ ଆମେ ଯାହା ଭିତିରିଆ ତଦନ୍ତ କରି ଜାଣିବାକୁ ପାଇଛୁ, ସେ ବର୍ତ୍ତମାନ ବହୁତ ହିନ୍ଦୁମାନଙ୍କର ହୃଦୟ ଜୟ କରିସାରିଲେଣି। ଆଶ୍ଚର୍ଯ୍ୟର କଥା, ଏଇ ଯେଉଁ ରକ୍ତ ପିପାସୁ, ଏଇ ଯେଉଁ ଗଣ୍ଡଗୋଳ, ଏଇ ଯେଉଁ ସୁଟିଂ, ଏଇ ଯେଉଁ ଫୁଟିଂ, ଏଇ ଯେଉଁ କ୍ରିମିନାଲାଇଜେସନ୍ ହେଉଛି, ଏହାର ଆମେ କେବେ ବି ସମର୍ଥକ ନଥିଲୁ। ଭାରତ ମଧ୍ୟ ତାର ସମର୍ଥନ କରେ ନାହିଁ। ଆମେ ଶାନ୍ତିପ୍ରିୟ ଦେଶ। କିନ୍ତୁ ଏଇ ଯେଉଁ ଲରେନ୍ସ ବିଷ୍ଣୋଇ, ଯିଏ ହେଉଛନ୍ତି ବିଷ୍ଣୋଇ ସମାଜ, ଯାହାଙ୍କର ରାଜସ୍ଥାନରେ ଏକ ବିରାଟ ସମାଜ ସୋସାଇଟି ଅଛି, ସେମାନଙ୍କର ଗୁରୁ ହେଉଛନ୍ତି, ସେମାନଙ୍କର ଧର୍ମଗୁରୁ ହେଉଛନ୍ତି ବିଷ୍ଣୋଇ ସମାଜର ଯିଏ, ସେ ମଧ୍ୟ ଆକୁ ନିନ୍ଦା କରୁଛନ୍ତି। କାହାକୁ ନା ଭାଇଜାନ, ଯିଏ ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଯାହାଙ୍କ ନାଁ ଥରେ ଉଠିଲେ କୋଟି ହୃଦୟରେ ସ୍ପନ୍ଦନ ସୃଷ୍ଟି ହୁଏ, ସେ ହେଉଛନ୍ତି ସଲମାନ ଖାଁ। ସେ ସଲମାନ ଖାଁ ବିଷ୍ଣୋଇ ସମାଜର ବିରୋଧୀ ଏତିକି ବେଳେ ହେଇଯାଇଛନ୍ତି, ଯେତେବେଳେ ସେ ତାଙ୍କର ଛୋଟିଆ ଭୁଲଟିଏ ପାଇଁ କୃଷ୍ଣ ସାଗର ମୃଗ ସେ ଯାଇଥିଲେ କରିବା ଲାଗି ଶିକାର। ଯେଉଁ କୃଷ୍ଣ ସାଗର ମୃଗକୁ ବିଷ୍ଣୋଇର ସମାଜ, ବିଷ୍ଣୋଇ ସମାଜର ଲୋକମାନେ ପୂଜା କରନ୍ତି, ତାଙ୍କର ଇଷ୍ଟ ବୋଲି ମାନନ୍ତି, ତାଙ୍କର କୁଳଦେବୀ ବୋଲି ମାନନ୍ତି, ତାଙ୍କର ପ୍ରକୃତି ପୂଜକ, ସେମାନେ ପ୍ରକୃତିର ପୂଜା କରନ୍ତି, ବନ୍ୟଜନ୍ତୁମାନଙ୍କର ସୁରକ୍ଷା ତାଙ୍କର ପ୍ରଥମ ପ୍ରାୟୋରିଟି। ଏଇ ବିଷ୍ଣୋଇ ସମାଜର ଆ ମଧ୍ୟରେ ଜେଲରେ ବନ୍ଦୀ ଥିବା କୁଖ୍ୟାତ ଅପରାଧୀ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇକି ମଧ୍ୟ ଏମାନେ କ'ଣ କଲେଣି, ତାଙ୍କର ଯୁବ ମୋର୍ଚ୍ଚାର, ବିଷ୍ଣୋଇ ସମାଜର ଯୁବ ମୋର୍ଚ୍ଚା ଯେଉଁ ହିନ୍ଦୁ ଧର୍ମର ରକ୍ଷା କରିବ, ସନାତନ ଧର୍ମ ରକ୍ଷା କରିବ, ତାର କାର୍ଯ୍ୟ ଯାହା ସେମାନେ କହୁଛନ୍ତି, ତାର ଅଧ୍ୟକ୍ଷ ବର୍ତ୍ତମାନ ବନେଇଛନ୍ତି। ଆଜିର ଯାହା ଖବର, ଏଇ ଯେଉଁ ସଲମନ ଖାଁକୁ ଏଇ ଯେଉଁ ଲରେନ୍ସ ବିଷ୍ଣୋଇର ଦଳର ତାର ଯେଉଁ ମାନେ ଅନୁଗାମୀ ଅଛନ୍ତି, ତାର ଯେଉଁ ଆସୋସିଏଟ୍ ଅଛନ୍ତି, ସେମାନେ ବର୍ତ୍ତମାନ ଭାଇଜାନକୁ ଓପନଲି ଚ୍ୟାଲେଞ୍ଜ ଦେଇ ଭାଇଜାନଙ୍କ ଘର ଆଗରେ ରାଉଣ୍ଡ ଫାୟାର, ଆପଣଙ୍କର ଗୁଳି କରି ତାଙ୍କ କାନ୍ଥ ଉପରେ ସେ ଦେଖେଇ ଦେବାକୁ ଚାହିଁଲେ ଯେ ତୁମେ ଲରେନ୍ସ ବିଷ୍ଣୋଇଙ୍କଠୁ ବହୁତ ଦୂରରେ ନାହ, ଆମେ ଯେତେବେଳେ ଚାହିଁବୁ ଆମେ ତୁମର ଶିକାର କରିବୁ। ବର୍ତ୍ତମାନ ବାବା ସିଦ୍ଦିକ, ଇଏ ହେଉଛନ୍ତି ଭାଇଜାନଙ୍କର ଅତ୍ୟନ୍ତ ବନ୍ଧୁ ଥିଲେ, ପ୍ରିୟ ବନ୍ଧୁ। ସଲମନ ଖାଁ ଆଉ ଭାଇଜାନ, ସଲମନ ଖାଁ ଆଉ ଶାହରୁଖ ଖାଁ, ଏଇ ଦୁଇ ଜଣଙ୍କର ବନ୍ଧୁତା ଯେତେବେଳେ ଟିକେ ତା ଦେହରେ ଫାଟ ସୃଷ୍ଟି ହେଇଥିଲା, ଏଇ ବାବା ସିଦ୍ଦିକ ତାଙ୍କୁ ମିଶେଇ ଦେଇଥିଲେ। ବାବା ସିଦ୍ଦିକ ଯେହେତୁ ସଲମନ ଖାଁକୁ ସମର୍ଥନ କରୁଛନ୍ତି, ତାଙ୍କର ବନ୍ଧୁ ସେ, ଏଥିପାଇଁ ଇଏ ଲରେନ୍ସର ସେ କ'ଣ ହେଇଛନ୍ତି, ବର୍ତ୍ତମାନ ଚକ୍ଷୁଶୂଳ ହେଇଛନ୍ତି। ଭାଇଜାନକୁ ସେ ଓପନ୍ ଚ୍ୟାଲେଞ୍ଜ ଦେଇଛନ୍ତି। ତାଙ୍କର ଜୀବନ ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, ବିପଦ ସଂକୁଳ ଅବସ୍ଥାରେ ଅଛି, ଯୋଉଥିପାଇଁ ତାଙ୍କର ସିକ୍ୟୁରିଟି ମଧ୍ୟ ମହାରାଷ୍ଟ୍ରରେ ବହୁତ ଥରେ ବଢ଼େଇ ଦିଆଯାଇଛି। ଏଇ ଯୋଉ ଲରେନ୍ସ ବିଷ୍ଣୋଇ ତାଙ୍କର ଏ ଭାଇଜାନକୁ ଯେତେବେଳେ ସେ ଧମକ ଦେଲେ, ତାଙ୍କ ଲାଇଫ୍ ଥ୍ରେଟ୍ ଯେତେବେଳେ ଆସିଲା,